झोपा झोपा अच्छी पट्टाई भाषे बोली देखा चलो चलो तोड़को कोड़ी এটা ওল্ড রই যা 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 করে এর কেমনে করতেল মন্দির মন্দির ওই কেমনে করতেল সেপটে জি ওল্ড ভিতরে আছে না কোন আছে ଭିତରେ ଅଛି ଖଣ୍ଡଗିରିର ପାହାଡ଼ର କ'ଣ କହିବେ ସେଇଟା ମନ୍ଦିର ଭିତରେ ବି ପୁରାତନ ମନ୍ଦିରର କ'ଣ ଦେଖିପାରୁଥିବେ ଖାରବେଳଙ୍କ ସମୟରେ ତାଙ୍କ ଦେଖିପାରୁଥିବେ ବର୍ତ୍ତମାନ ଯାଉଛୁ ମୁଁ ହଉଛି ଗୁରୁନାଥ ସାବର ହାଇ ଗାଇସ୍ ଆମେ ଦେଖିପାରୁନୁ ଅପସନ୍ ଦେଇନି ତ ଏଟେ ହଁ ହ୍ୟାଲୋ ସାଙ୍ଗମାନେ ମୁଁ ଅଛି ଆଜି ଖଣ୍ଡଗିରିରେ ଦେଖୁ ପାରୁଥିବେ ଆପଣମାନେ ଭିତରେ ବି କରକାର ଅଛି ଖଣ୍ଡଗିରିର ପୂର୍ବତନ ମନ୍ଦିର ଏଇଟା ହଉଛି ଆମର ମନ୍ଦିର ଭିତରେ ଦେଖ ଆଜି 5ଟା ତମେ ଜାଣିନଥିବ ଆତ ସାଙ୍ଗେ କରିଥିଲେ ତମେ ଜାଣି ନଥିବ ଆଉ କିଛି କରିବା ଏବେ ଏବେ ଜନ୍ମ ହେଇଛୁ ଛୁଆଟା ଭୟଙ୍କର ପଥରରେ ବନେଇଛନ୍ତି ପୁରା ଚଲୋ चलो ଆଉ ଗୋଟେ ଗମ୍ପା ଏଟା ପୁରା ମୂଲ୍ୟ ନା ମୂଲ୍ୟ सेम गुंपा एडी भी कौन देख पार्थिवे एटा केमिते मु बुझी पारनो के बुझी पारबो आगो काले लोक माने केमिते पत्थरटा कंड कंड कर घरटा बनै छै मु किछ बुझी पारनो चलो चलो आगो आओ कौन साइड दे कुछ नहीं